ଅସମ୍ପୂର୍ଣ୍ଣ ପୋଲକୁ ସମ୍ପୂର୍ଣ୍ଣ କରିବା ପ୍ରତିବାଦରେ ବୌଦ୍ଧ ଜିଲ୍ଲା 57 ନମ୍ବର ଜାତୀୟ ରାଜପଥ 23 ମାଇଲ ଛକ ନିକଟରେ ରାସ୍ତା ଅବରୋଧ କରିଛନ୍ତି ଗ୍ରାମର 150 ପରିବାର। ଏବେ ବର୍ତ୍ତମାନ ଆମେ ଅଛୁ 23 ମାଇଲ ଛକ ନିକଟରେ। କ'ଣ ରହିଛି ସମସ୍ୟା, କିଭଳି ଭାବରେ ସେମାନେ ରାସ୍ତା ଅବରୋଧ କରିଛନ୍ତି, କାହିଁକି କରିଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଭାବରେ କଥା ହଁ। କ'ଣ କହିବେ ଆଜ୍ଞା, ଆଜି 57 ନମ୍ବର ଜାତୀୟ ରାଜପଥ 23 ମାଇଲ ଛକକୁ କାହିଁକି ଅବରୋଧ କରିଛନ୍ତି? ଦେଖନ୍ତୁ ଆଜ୍ଞା, ସ୍ୱାଧୀନତାର ବିଗତ 65 ବର୍ଷ ବିତି ଯାଇଥିଲେ ମଧ୍ୟ ଆମ ଗାଁରେ ବାହାଲି ଗ୍ରାମରେ ଆମ ଆଦିବାସୀ ହରିଜନ ଶ୍ରେଣୀର ଆମେ ପାଖାପାଖି 150 ଘର ପରିବାର ବସବାସ କରୁଛୁ। ଆମର ସମସ୍ୟା, ଗମନାଗମନର ମୁଖ୍ୟ ସମସ୍ୟା ହେଉଛି ଆମ ଗାଁରେ ଗୋଟେ ଶଗଡ଼ିଆ ନାଳଟି ଆମକୁ ବାଧା ସୃଷ୍ଟି କରୁଛି। ସେ ନାଳରେ ପୋଲ ନିର୍ମାଣ କରିବା ନିମନ୍ତେ ଆମେ ଦୀର୍ଘ 20 ବର୍ଷ ହେଲାଣି ଆମେ ଗ୍ରାମବାସୀ ପ୍ରଶାସନକୁ ଆବେଦନ କରି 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 ଏପର୍ଯ୍ୟନ୍ତ ବି କୌଣସି କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ହୋଇପାରିଲେ ନାହିଁ। ସରକାର 3 ବର୍ଷ ପୂର୍ବରୁ ଆମକୁ ଗୋଟିଏ ପୋଲ ନିର୍ମାଣର କାର୍ଯ୍ୟାଦେଶ ଦେଇଥିଲେ 2018-19 ମସିହାରେ, କିନ୍ତୁ 3 ବର୍ଷ ବିତି ଯାଇଥିଲେ ବି ଆମର ସେଇ ପୋଲ କାମ ଆଜି ସୁଦ୍ଧା ସମ୍ପୂର୍ଣ୍ଣ ହୋଇପାରିନାହିଁ। ବର୍ତ୍ତମାନ ପରିପ୍ରେକ୍ଷୀରେ ଆମ ଗାଁରେ 1ରୁ 8 ପର୍ଯ୍ୟନ୍ତ ସ୍କୁଲ ଅଛି, କିନ୍ତୁ ସେଠି ବିଭିନ୍ନ ଆମ ଗାଁର ଆଖପାଖ 3-4 ଖଣ୍ଡ 5 ଖଣ୍ଡ ଗାଁର ଛାତ୍ରଛାତ୍ରୀମାନେ ମଧ୍ୟ ଶିକ୍ଷାଦାନ ପାଇଁ ଆମ ସେ ପୋଲ ଉପରେ ନିର୍ଭର କରୁଛି। ସେ ଛାତ୍ରଛାତ୍ରୀମାନେ ଆସିବେ କ'ଣ, ସେ ଆମର ଶିକ୍ଷକମାନେ ମଧ୍ୟ ସେଇଠି ପହଞ୍ଚି ପାରୁନାହାନ୍ତି। ବର୍ତ୍ତମାନ ଯେଉଁଭଳି ଅବସ୍ଥାରେ କାମଟା ଛାଡ଼ି ଦିଆଯାଇଛି ସେଠି ଗୋଟିଏ ମରଣ ଯନ୍ଥା ପାଲଟି ଯାଇଛି, ବହୁତ ଲୋକ ବି ସେଠି ପଡ଼ି ଆକ୍ସିଡେଣ୍ଟର ରୂପ ନେଲାଣି। ନିଶ୍ଚିତ ଭାବରେ ଯଦି ଦେଖିବା ବେଲେ ଶଗଡ଼ିଆ ନାଳରେ ପୋଲ ନିର୍ମାଣ ପାଇଁ ବାରମ୍ବାର ଦାବି କରିଥିଲେ ଏବଂ ଦାବିକୁ ଆଖି ଆଗରେ ରଖି ସେଠି ପୋଲ ନିର୍ମାଣ ପାଇଁ କାର୍ଯ୍ୟାଦେଶ ମଧ୍ୟ 2018-19 ଦିଆଯାଇଥିଲା, କିନ୍ତୁ ବର୍ତ୍ତମାନ ସେହି ପୋଲ ଅଧାପନ୍ତରିଆ ଅବସ୍ଥାରେ ପଡ଼ିରହିଛି, ଯାହାଫଳରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ପ୍ରତି ଯିବା ଆସିବା କରୁଛନ୍ତି ଯେଉଁମାନେ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ ସହିତ ଆଉ ଜଣେ ମାଉସୀ ଅଛନ୍ତି, କ'ଣ କହିବା ଆପଣଙ୍କର, କ'ଣ କ'ଣ ସମସ୍ୟା ରହିଛି ଯେମିତିକି ଆପଣ ଆଜି? ଆମର ଆଉ କ'ଣ ସମସ୍ୟା, ସେ ପୋଲ ଯୋଗୁଁ ଏକା ଆମେ ସବୁ ଅବସ୍ଥା ଭୋଗ କରି ଚାଲିଛୁ। ତାପରେ ସେ ପୋଲ କଲା ଅବସ୍ଥାରେ ଆମ ଘରକୁ ସବୁ ମୂଲିଆ ମାନେ ଦୌଡ଼ୁଛନ୍ତି, ପଇସା ଦିଅ ପଇସା ଦିଅ, ସେ ପଇସା ନାହିଁ ହେଲା ହେତୁ ଆମେ ପୁରା ଅବସ୍ଥା ଭୋଗ କରି ଚାଲିଛୁ। ତାପରେ ସେମାନେ ଯିବା ଆସିବା କରି କେତେ କ'ଣ କରିସାରିଲେନୁ, କେହି ବି ଆମର କଥା ଶୁଣୁନାହାନ୍ତି। ବର୍ତ୍ତମାନ ପୋଲ ହେବା ପାଇଁ ଏକା ଆମେ ଚାହୁଁଛୁ, ସେମାନେ କ'ଣ କହିବେ ସେଇଟା ସେମାନେ ଆସି ସାରିଲା ପରେ ବିଚାର ହେବ, ସେଥିପାଇଁ ଆମେ ଏଇଠାରେ ଉପସ୍ଥିତ ହେଉଛୁ। ନିଶ୍ଚିତ ଭାବେ ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ପୋଲ ନିର୍ମାଣ ପାଇଁ ବାଧ୍ୟ ଦାବି କରିଛନ୍ତି, କିନ୍ତୁ କେହି ଶୁଣିନଥିଲେ। ଆମ ସହିତ ଆଉ ଜଣେ ଅଛନ୍ତି। ନଥିବା ସମୟରେ ଆମେ ବହୁତ ଅସୁବିଧାରେ ଅଛୁ, ଅସୁବିଧା ବେଳେ ଅସୁବିଧା। ଆମର ଝିଅ ପୁଅ ପାଠ ତ ଜାଣିକି ପଢ଼ିପାରିଲା ନାହିଁ, ସ୍କୁଲକୁ ମାଷ୍ଟର ବି ଗଲା ନାହିଁ, ମାଷ୍ଟର ତ ଜାଣିକି ଯାଉନାହିଁ, ଯିଏ ଡେଲିଭରି ହେଲା ସିଏ ବି ରହିଲା ସେପଟେ। ଆମେ ଗାଡ଼ି ସେଟା ଗାଡ଼ି ମଟର ତ ଯାହା କିଣିଲେ ବି ଚାଲି ଚାଲି ମିଳେ, ସେ ପୋଲ ନ ବନ୍ଧବା ତ ଆମେ ଗାଡ଼ି ମଟର କାଲିକି ଦେଶ ଆଜି ଆପଣ ନ ଆସିବେ କାଲିକି ଆଇଲା ମାତ୍ର ଗୋଟେ ମଟର ସାଇକେଲ ବି ଛାଡ଼ିବି ନାହିଁ, ଜଗି ରହିଥିବି, ପିଲାର ଛୁଆର ସବୁ ଆସି ରାସ୍ତାରେ ମରିଯିବ, ଆମକୁ ଗାଡି ମରେଇ ଦେଉ, ସେ ବରଂ ତା ଛାଡ଼ୁ ନାହିଁ। ଏବେ ବର୍ତ୍ତମାନ କେମିତି ଅସୁବିଧା ହଉଛି? ଏଲାଗେ ଅସୁବିଧା ବୋଲେ ଅସୁବିଧାରେ ଅଛୁ, ଆମେ ବହୁତ ଅସୁବିଧାରେ ଅଛୁ, ସୁବିଧା ବି ଟିକେ ନାହିଁ। ଏଥିଲାଗି ଆପଣ ଭିଡିଓକୁ ସରପଞ୍ଚକୁ ସମସ୍ତଙ୍କୁ ଏଥିଲାଗି ଜଣାଇଛୁ, ଯଦି ଆମର କଥା ନ ବୁଝିବେ ଆମେ ଯାଇକି ବିଡିଓର ଘର ବି ତା ବି ପକେଇବା, ସେତିକି ସାହସ ଅଛି ଆମର, ନ କରିବା ତକ ଛାଡ଼ୁ ନାହିଁ। ଆଉ ବର୍ଷା ଦିନ ହେଲା ମଧ୍ୟ ଆମର ପିଲା ଛୁଆ ମଧ୍ୟ ବି ଯାଇପାରୁନାହାନ୍ତି, ଆଉ ଗରିବ ଲୋକମାନେ ଅଛନ୍ତି ମଧ୍ୟ ବାହାରେ ଗ୍ରାମରେ, ଆଉ ତେଲ ଟିକେ ଲୁଣ ଟିକେ ମଧ୍ୟ ବି ନେଇ ଯାଇପାରୁନାହାନ୍ତି, ଆଉ ବହୁତ ନାଳ ଏଇପଟେ ସେପଟେ ମଧ୍ୟ ବି ଯାଇପାରୁନାହାନ୍ତି, ମଧ୍ୟ ଫୁଲ ଯାଉଛି। ଆମେ ସେଥିପାଇଁ ଆମକୁ ପୁଣିଆ ଗୋଟିଏ ହେଲେ ଆମେ ଯାଇପାରିବୁ ଆସିପାରିବୁ। ବାହାରେ ଗାଁ ଗ୍ରାମବାସୀମାନଙ୍କର ନାଳ ସମ୍ପୂର୍ଣ୍ଣ ରହିବା ହେତୁ ଗର୍ଭବତୀ ଛୋଟ ଶିଶୁମାନେ ଠିକ୍ ସମୟରେ ଟୀକା ପାଇପାରୁନାହାନ୍ତି, କି ଗର୍ଭବତୀର ପ୍ରସବ ଯନ୍ତ୍ରଣା ହେଲା ସମୟରେ ନାଳ ପାଇଁ ମେଡିକାଲର ସୁବିଧା ସ୍ୱାସ୍ଥ୍ୟ ସେବା ପାଇପାରୁନାହାନ୍ତି। ଆମେ ଖଟରେ ବୋହିକି ନେଉ, ନହେଲେ ଯଦି ଖଟର ସୁବିଧା ନହେଲେ ଏମିତିକି ଧରିକି ଜଣେ ବି ଯାଉ, ତାକୁ ନେଇକି ଆମେ ବହୁତ କଷ୍ଟରେ, ପାଣି ଅଧିକ ହେଇକି ବହୁତ କଷ୍ଟରେ ଆମେ ମେଡିକାଲ ଆଣୁ, ନହେଲେ ରାସ୍ତା ଅବରୋଧ କଲେ ଏହା ସମାଧାନ ହେଇପାରିବ? ହଁ, ନିଶ୍ଚୟ ହବ। ଆସିପାରୁନାହାନ୍ତି, ଅକସ୍ମାତ ଦୁର୍ଘଟଣା, ଗୋଟେ କାହାର ଦେହ ଅସୁସ୍ଥ ସିରିୟସ ହେଇଗଲେ ଆମେ ତାକୁ ମେଡିକାଲ ପହଞ୍ଚାଇ ପାରୁନୁ ଠିକ୍ ସମୟରେ, ରାତି ଅଧରାତି ହଇରାଣ ହଉଛୁ, ସେଥିପାଇଁ ଆମେ ସେ ଅସମ୍ପୂର୍ଣ୍ଣ ସେତୁକୁ ସମ୍ପୂର୍ଣ୍ଣ କରିବା ପାଇଁ ଚାହୁଁଛୁ। ଏମିତିକି ଆମର ଗର୍ଭବତୀ ଛୋଟ ଶିଶୁ ଟୀକା ଠିକ୍ ସମୟରେ ପାଇପାରୁନାହାନ୍ତି, ଗର୍ଭବତୀର ଠିକ୍ ସମୟରେ ପ୍ରସବ ବେଦନା ସମୟରେ ତାଙ୍କର ସ୍ୱାସ୍ଥ୍ୟ ସେବା ମିଳିପାରୁନାହିଁ।
যদি দেখিবা বলে সিধা সড়ক ভাবে যদি দেখিবা বলে সগড়িয়া নাল সেতু দেখি যা আসা করছেন লোক মানে এবং বিভিন্ন সময় শিক্ষা স্বাস্থ্য গমনাগমন প্রতি বহু অসুবিধার সম্মুখীন হচ্ছেন সেপা আজ 57 নম্বর জাতীয় রাজপথ অবরোধ করছেন যে পর্যন্ত সে এই দাবি পূরণ ন হয়েছে সে পর্যন্ত রাস্তা অবরোধ করবে বলে গ্রামবাসী দাবি করছেন। বৌদ্ধ সীতাকান্ত সিং, অর্গস নিউজ।